ଦଶମ ସ୍କନ୍ଧ ଦ୍ୱାରିକା ଲୀଳା ଷଷ୍ଠୀତମ ଅଧ୍ୟାୟ। ଶ୍ରୀ ଶୁକବାଚ। ଆନନ୍ଦେ କୃଷ୍ଣ ଭାବ ଜ୍ଞାନୀ କହନ୍ତି ଶୁକ ମହାମୁନି। ଶୁଣ ପରୀକ୍ଷ ନରନାଥ ଦ୍ୱାରକାପୁରେ ଉପଗତ। କୁରୁନଗର ଦୂତ ବେଗେ କହିଲା ରାମକୃଷ୍ଣ ଆଗେ। ଜାଣନ୍ତି ପ୍ରଭୁ ଦେବରାଏ ଭୟ ଅଛନ୍ତି ପଣ୍ଡୁ ପୋଏ। ଚତୁର ଗୃହେ ପଞ୍ଚଭ୍ରାତ ଜନନୀ ତୁଲେ ହେଲେ ହତ। ଶୁଣି ବିକଳ ବାସୁଦେବ ଭୁବନେ ଯେତେକ ଯାଦବ। କଳେ କରନ୍ତି ରୋଦନ ରାମ ଗୋବିନ୍ଦ ଦୁଃଖ ମନ। ଏ ଶୋକ ନିବାରିବେ ନିଭାଇ ରଥେ ବସିଲେ ସଜ ହୋଇ। କୂଳ ବ୍ୟବହାର ଧର୍ମେ ହରି କୁରୁନଗରେ ବିଜେ କରି। ବିଦୁର କୂପମୂଳେ ଗାନ୍ଧାରୀ ଦ୍ରୋଣ ଶଲ୍ୟ ତୁଲେ। ଏ ଲୋକ ବ୍ୟବହାରେ ବେନି ଭାଇ କହନ୍ତି ମନେ ଦୁଃଖ ହୋଇ। ପ୍ରେତ ଉଚିତ କର୍ମ ସାରି ମାୟାଭୀ ଆଣ ନର ହରି। ବନ୍ଧୁଙ୍କ ମୁଖ ଚାହିଁ ଭଣି ପଦ୍ମଲୋଚନ ହଳ ପାଣି। ଦେଖ ଏ ସଂସାର ବ୍ୟବହାର ଭ୍ରମନ୍ତି ଦେବାସୁର ନର। ଭବସାଗର ଏହି ମତେ ସକଳେ ଯିବେ ଶୂନ୍ୟ ପତେ। ମତେ ବହୁ ଦୁଃଖ ବହି ବାନ୍ଧବ ମଧ୍ୟ ବେନି ଭାଇ। କହିଲେ ସଂସାର ବ୍ୟବହାର ଏବେ ଓ ଶୁଣନୁ ପବର। ଏ ଦ୍ୱାରକାପୁରେ ତିନି ଜଣ ବିଚାର କଲେ ଏକ ମନ। ଗଗନେ ଅସ୍ତ ହେଲେ ଭାନୁ ଅକ୍ରୂର ତୁଲେ ସତ ଧନୁ। ତ ବ୍ରହ୍ମାକୁ ଘେନି ଧୀରେ ବିଚାର କଲେ ଏକ ସ୍ୱରେ। ଦେଖ ଏ ପାପୀ ସକ୍ରାଜିତ ଅନ୍ୟାୟ କଲା ବିପରୀତ। ସତ୍ୟଭାମାକୁ ଦେବା ପାଇଁ ବରିଲା ତତ୍ତ୍ୱବାକ୍ୟ ଦେଇ। ଏବେ ଆମ୍ଭକୁ ନିନ୍ଦା କଲା କନ୍ୟା ଗୋବିନ୍ଦେ ସମର୍ପିଲା। ଦୁର୍ଜୟ ମନ୍ଦ ଭାବ ପ୍ରସନ୍ନ ପଥକୁ ଏ ଯିବ। ଅମୂଲ୍ୟ ମଣି ଏହା ତହିଁ କେମନ୍ତେ ଆମ୍ଭ କରେ ହୋଇ। ଅକ୍ରୂର ବୋଲେ ତାହା ଶୁଣି ଜୀବନ୍ତେ ନ ଦେବ ଏ ମଣି। ମନ୍ତ ବୋଲି ବିଚାରିଲେ ନିଜ ମନ୍ଦିରେ ରାତ୍ରେ ଗଲେ। ନିଜ ମନ୍ଦିରେ ସତ ଧନୁ କୋପେ କମ୍ପଇ ତାର ତନୁ। ବସ୍ତ୍ର ପିନ୍ଧିଲା ବେଗେ ଗାଢ ହସ୍ତେ ଘେନିଲା ଯମ ଦାଢ। ରାତ୍ରେ ମିଳିଲା ତାର ଫୁରେ ସକ୍ରାଜିତର ଶଯ୍ୟା ଘରେ। ଦଇବେ କ୍ଷୀଣତା ଜୀବନ ଯାହା ସଞ୍ଚିଲେ ଭଗବାନ। ନିକଟେ ଥିଲେ ଯେ କାମିନୀ ସଭଏ କଲେ ଗୋଳ ଧ୍ୱନି। ଅନାଥ ପ୍ରାୟ କେଶେ କରି ତାହାର କରେ ଶସ୍ତ୍ର ଧରି। ଦୌର୍ଯ୍ୟପଣେ ସେ ପଶିଲା ଛେଦିଲା ସକ୍ରାଜିତ ଗଲା। ପଶୁ ମାରଣେ ବଧ କରି ଅମୂଲ୍ୟ ମଣି କରେ ଧରି। ନିଜ ଭୁବନେ ବିଜେ କଲା ହେମନ୍ତୀ ରଜନୀ ପାଇଲା। ଶୁଣ ରାଜନ ଶୁଦ୍ଧ କର୍ମା ତାର ମରଣେ ସତ୍ୟଭାମା। ବିଳାପ କରି ଶୋକେ ଗଡ଼ି ଭୁଜ ଯୁଗଳ ଶିରେ ତାଡ଼ି। ଆହା ପିଅର ବୋଲି ମତେ ଜୀବନ ନର ହୋଇ ଦେ। ମୃତ ଶରୀରେ ଗନ୍ଧ ଲେପି ତୈଳ ଦ୍ରୋଣୀ ମଧ୍ୟ କେପି। ତା ମରଣ ଶୋକ ଅଂଶେ କୋପେ ମିଳିଲେ କୁରୁ ଦେଶେ। ତା ବିୟୋଗେ ଦୁଃଖ ସହି ଚାଲନ୍ତେ ପଥ ନଦୀ ସହି। କୃଷ୍ଣ ଜାଣନ୍ତି ତାହା ବଲେ ହସ୍ତିନାପୁରେ ରାମ ତୁଲେ। ମତେ ସତ୍ୟଭାମା ଯାଇ କହନ୍ତି କୃଷ୍ଣ ମୁଖ ଚାହିଁ। ଓ ନାଥ ସତ ଧନୁ ତୋର ବଧିଲା ମୋହର ପିଅର। ପଶୁ ମାରଣେ ବଧ କରି ଘରେ ପଶିଲା ଶସ୍ତ୍ର ଧରି। ଅନାଥ ମୋହର ଜୀବନ ହେମନ୍ତେ କରିଣ ରୋଦନ। ଅମୂଲ୍ୟ ମଣି ନେଇ କରେ ପଳାଇ ଗଲା ଅନ୍ଧକାରେ। ଶୁଣି ଚକିତ ଦାମୋଦର ବେନି ଲୋଚନୁ ଭୟେ ନିର। ସତ୍ୟଭାମାର ମୁଖ ଚାହିଁ ରୋଦନ କଲେ ବେନି ଭାଇ। ଏ କପଟେ କୁରୁ ବଳ ମଧ୍ୟ ଗୋବିନ୍ଦ କହନ୍ତି ବିଷାଦେ। ସତ୍ୟଭାମାକୁ ଆଗ କରି ରଥେ ବସିଲେ ରାମ ହରି। କୃଷ୍ଣ କହନ୍ତି କୋପବରେ ଦାରୁକ ବାହ ଧାତିକାରେ। ସତ ଧନୁର ଶିର ଆଣି ଆଜି ଆଣିବି ରତ୍ନମଣି। ହେମନ୍ତ ଶୁକ ହେ ରାଜନ ରାମ ଗୋବିନ୍ଦ ଆଗମନ। ହେମନ୍ତ ଶୁଣ ହେ ରାଜନ ରାମ ଗୋବିନ୍ଦ ଆଗମନ। ସଭଏ ସତ ଧନୁ ଶୁଣି କରେ ଘେନିଲା ରତ୍ନମଣି। ତ ବ୍ରହ୍ମାର ପୁରେ ପଶି କହଇ ବଚନ ଆଶ୍ୱାସୀ। ସକ୍ରାଜିତର ମୁଣ୍ଡ ହାଣି ମୁଁ ଯେ ଆଣିଲି ରତ୍ନମଣି। ତୋର ବଚନେ ମତି ଭ୍ରମ ନ ଜାଣି କଲି ଏଡେ କର୍ମ। ମତେ ମାରିବେ ଚକ୍ରଧର ତୁ ଏବେ ପକ୍ଷ ହୁଅ ମୋର। ରୂପେ କୃତ ବ୍ରହ୍ମା ଶୁଣି ସଭଏ ବୋଲେ ସାଧୁ ବାଣୀ। ରାମକୃଷ୍ଣକୁ ଦ୍ରୋହ କରି କେ ଅବା ଥିବ ଦେହ ଧରି। ଯାହାର କୋପେ କଂସ ମଲା ସର୍ବ ସମ୍ପଦ ନାଶ ଗଲା। ଶପଥ 10 12 ଦ୍ୱନ୍ଦ ରଣେ ହାରିଲା ଜରାସନ୍ଧ। ତାର ବୈରୀ ହୋଇ ବଳେ କେ ଅବା ଥିବ ରବି ତଳେ। ହେମନ୍ତ ଶୁଣି ତା ବଚନ ମିଳିଲା ଅକ୍ରୂର ଭୁବନ। ପଡ଼ିଲା ତାର ପାଦ ତଳେ ବୋହିଲା ଜୀବନ ବିକଳେ। ସେ କୋପିଲେ ଚକ୍ରଧର ମୁଁ ଏବେ ଶରଣ ତୋର। ତୋହର ବୋଲେ କଲି ଏହା ଅକ୍ରୂର ହୁଅ ମତେ ସାହା। ଶୁଣିଣ ବୋଇଲେ ଅକ୍ରୂର ନ ଜାଣୁ ଗର ଗତି ଗୋବିନ୍ଦର। ରାମକୃଷ୍ଣର ଚରଣ ପଶଜା ତାହାର ଶରଣ। ସେ ହରି ମାୟା ଲୀଳା କରି ସୃଜଇ ପାଳଇ ସଂହରି। ତାହାର ମହିମାକୁ କହି କେ ଅଛି ନର ଦେହ ବହି। ଜାଣୁତା ବାଳକ ବୟସେ କିକିଅ କଲା ନନ୍ଦ ଦେଶେ। ଇନ୍ଦ୍ରର ତୁଲେ ବାଦ କଲା ହସ୍ତରେ ପର୍ବତ ଧଇଲା। ବାଳକ ହସ୍ତେ ଛତ୍ର ଜେନେ ଦେଖି ଚକିତ ସର୍ବଜନେ। ଯେ କୃଷ୍ଣ ଜଗତ କାରଣ ଅଦ୍ଭୁତେ କରେ ସର୍ବଗୁଣା। ଅନନ୍ତ ଜୀବ କୂଟ କରି ଯେ ଆତ୍ମା ବିଶ୍ୱରୂପ ଧରି। ତାହାକୁ ମୋର ନମସ୍କାର ହେମନ୍ତ କହିଲେ ଅକ୍ରୂର। ଏ ଶୁଣିତା ସତ ଧନୁ ଭୟେ ବୋଲଇ ପଡ଼ିବେନି ପାଏ। ଏମଣି ଥାଉ ତୋର ତହିଁ ମୋର ଜୀବନ ଆଉ କାହିଁ। ସେ ମାରିବେ ଚକ୍ରଧର ଅର୍ଜିଲା କର୍ମ ଏ ମୋହର। ମଣି ଅକ୍ରୂର କରେ ଦେଇ ଅଶ୍ଵଶାଳରେ ମିଶେ ଯାଇ। ମଣି ଅକ୍ରୂର କରେ ଦେଇ ଅଶ୍ଵଶାଳରେ ମିଳେ ଯାଇ। ଯେ ଅଶ୍ଵଗମେ
ପାଦ ବଳେ ଶତ ଯୋଜନ ବଳେ ଅଶ ଉପରେ ବସି ଧାଇଁ ଉତ୍ତର ଦିଗେ ସେ ପଳାଇ ମତେ ଶୁଣନୁ ଉପମଣି ରାମ ଗୋବିନ୍ଦ ତାହା ଶୁଣି ଦାରୁକ ବେଗେ ରଥ ଭାଇ ପତେ ଧାଇଁଲେ ବେନି ଭାଇ ଶତଧନୁ ଗୁରୁଦ୍ରୋହୀ ଅଧର୍ମ ଧର୍ମ ନ ଜାଣଇ ଅଶୋକ ମତେ ମହାବଳୀ ମିଥିଳା ଉପବନେ ମିଳି ଅଶ ପଡ଼ିଲା ମୁହଁ ମାଡ଼ି ଦେହୁ ପରାଣ ଗଲା ଛାଡ଼ି ଅଶ ଉପେକ୍ଷୀ ମହାବୀର ପାଦେ ପଳାଇ ଖରତର ଗୋବିନ୍ଦ ଦେଖି ତା ବଦନ ରଥୁ ଓହ୍ଲାଇଲେ ବହନ ଉପନୟନେ ନରହରି ଦକ୍ଷିଣ କରେ ଚକ୍ର ଧରି ଦେଖି ସେ ଗୋବିନ୍ଦର ମନୁ ଭୟେ ରହିଲା ଶତଧନୁ ହାତରେ କମ୍ପେ ତାରକାଏ ଚକ୍ର ପେଶିଲେ ଦେବରାଏ କୃଷ୍ଣର ଚକ୍ର ସତେ ଧାର କାଟିଲା ଶତଧନୁ ଶିର ଭିଡ଼ି ପଡ଼ିଲା କଣ୍ଡୁ ତଳେ ଗୋବିନ୍ଦ ନିକଟେ ମିଳିଲେ ତାହାର ବସ୍ତ୍ରେ ମଣି ଖୋଜି ନ ପାଇ କୃଷ୍ଣ ମନେ ହେଜି ମଣି କାହାର ହସ୍ତେ ଥୋଇ ଡରେ ହୋଇଲା ପଳାଇ ମତେ ମନେ ବିଚାରିଲେ ରାମର ନିକଟେ ମିଳିଲେ ବୋଲନ୍ତି ପ୍ରଭୁ ଗୋପୀନାଥ ଏ ପ୍ରଭୁ ଶୁଣ ବିପରୀତ ଯେ ମାଇଲି ଶତଧନୁ ଯେଣୁ କରାଇଲା ଏ ମନୁ ମଣି ଏହାର ଦେହେ ନାହିଁ କହିଲେ ରାମ ମୁଖ ଚାହିଁ ଶୁଣି ବୋଲନ୍ତି ହଳଧର କୋମଳ ବଚନ ମଧୁର ଏ ମଣି ଅଛି ତୋ ଭୁବନେ ସନ୍ଦେହ ନ କର ତୁ ମନେ କାହାର ହସ୍ତେ ଅଛି ତୋଇ ଭୟେ ହୋଇଲା ଏ ପଳାଇ ମଣି ଉଦ୍ଦେଶ୍ୟ ଯାଅ ଘର ମୁଁ ଯିବି ଜନକର ପୁର ପ୍ରିୟ ସୁହୃଦ ଯେ ମୋହର ଦେଖିବି ତାହାର ବ୍ୟବହାର ହେମନ୍ତ କହି ହଳଧାରୀ ଜନକ ପୁରେ ବିଜେ କରି ରାମ ଆଗମ ଦେଖି ରାଜା ସମ୍ଭ୍ରମେ କଲା ପାଦ ପୂଜା ଜନକ ପୂଜିଲା ଚରଣ ସନ୍ତୋଷେ ରେବତୀ ରମଣ ते दिन तहि रही जनक प्रिय भाव बई हस्तिनापुरे दुर्योधन शुणिला राम आगमन मन आनंदे अंधसुत मिथिलापुरे उपगत मिलिला हलधर पासे अनेक भक्ति विश्वासे गदा संग्रामे घोर दीक्षा रामर कहूँ कला शिक्षा गोविंद बसी नंदी घोषे मिलिले द्वारवती देशे शतधनुर शिर हाणी तातमु न पाइले मणि ए सकल प्रिया आगे कही माया भियाण भाव ग्राही बंधु बांधव संगे मिली बांधव प्रिय बनमाळी मला जे शतधनु वीर प्रेत उचित कर्म कर न कराइले स्वभाव शुण परीक्षण उपएव शतधनुर बध शुणी अक्रूर मने मने गुणी ब्रह्मार तुले भाଳି निश्चय मारिले बनमाळी हेमते भाଳି मने मन पळाई गले बेनि जन अक्रूर जेतेबेळे गला शुण राजन कृष्ण लीला धरकपुरे इष्टजात देखि चकित यदुनाथ अद्भुत दिशिला प्रत्यक्षे भूमि गहन अंतरिक्षे प्राणिक देहे व्याधि जात मन उच्चाट जे उत्पादी रुधिर वृष्टि दश दिशे भूमिकंप भय त्रासे धरकपुरे लोके चाहि भाळंती एक रुंड होई घोर आपद आगमने भाଳି बोलंती वृद्ध जने अक्रूर पळाइला डरे उत्पाद दिशे यदुपुरे अक्रूर विनु भय हृष्टि रुधिर संगे जल वृष्टि अनेक अक्रूर गुण तुम्बे ओ सावधाने शुण पूर्वे जे थिला काशी राजा सुखे पाळई जन प्रजा मते इंद्रता भुवने वृष्टि न कला कोप मने कर्ण न पाई क्षुधा भये अनेक लोक गले खेवे भये पळाई काशी राजा संगते घेनी जन प्रजा विचार कले एक भाव सफल नामे से जाधव पूर्वे अनेक तप कला इंद्र ताहाकु वर देला से जदि थाए देह बही से देशे इंद्र वर सई हेमंत विचारिले बसी सफल आनिले विश्वासी कन्या ये थिला घरे तार से रूपे अति सुंदर तुण कन्यार जन्म आणी आंभे जे पूर्वे अछु शुणी जननी गर्भे चिरवासे रहिला द्वादश बरसे ए जात नहिला यथा काले नृपति भाळई विकले दिने पत्नीर गर्भ चाहि कहे विकल भाव बई ओ गर्भ शुण मो उत्तर हेळे नासिलु घर मोर कहे केवण कारण ए बड़ परम कषण मते राजा वाक्य शुणी गर्भ कहिला सत्यवाणी भोक्ता तो शुण मोर कथा जेमते गर्भर व्यवस्था तम धेनु प्रतिदाने दान तु दियो महाजने अद्भुत द्वादश बरसे जन्म होई विश्वासे तक्षणे गर्भर वचन नृपति शुणी तो सोमन निरते कला सेहि मत देला से धेनु सत सत मते कन्या जात होई काशी नगरे थिला रही से कन्या सफल रे बरी विवाह देला दंडधारी ताहार देशे सुखनाश निर्जन द्वादश बरस ताहार देशे सुखनाश निर्जल द्वादश बरस मत राजा मुखु शुणी सफल हिते वज्र पाणी तक्षणे मिली मेघमाळ आनंदे बरसिले जल तार कुमर दानपति हेमंत अक्रूर गति हे महाभाग जहि थाई हृष्ट हृष्ट भय नाई मत वृद्ध वाक्य शुणी जानिले प्रभु चक्र फाणी
କାଶୀନଗରେ ଦୂତ ପେଶୀ ଅକ୍ରୂର ଆଣିଲେ ବିଶ୍ୱାସୀ। ଆସେ ବସାଇ ଦାମୋଦର ବିଶ୍ୱାସେ କହନ୍ତି ମଧୁର। ହେ ପ୍ରଭୁ ଜଗତ ଜୀବନ ଜାଣିଲେ ଜଗତର ମନ। ଆଶ୍ୱାସୀ ବସାଇ ଅକ୍ରୂର କହନ୍ତି ବ୍ରହ୍ମାଣ୍ଡ ଠାକୁର। ଶୁଣ ଅକ୍ରୂର ମୋର ବାଣୀ ମୋତ ହିଁ ଶ୍ୟମନ୍ତଙ୍କ ମଣି। ଶୁଣ ଅକ୍ରୂର ମୋର ବାଣୀ ତୋତ ହିଁ ଶ୍ୟମନ୍ତଙ୍କ ମଣି। ସେ ସତା ଧେନୁ ଗଲା ଦଇବେ ପ୍ରାଣ ସେ ହାରିଲା। ସେ ମଣି ସଙ୍କଟକୁ ଧରି ବିବାହ ଏଲିବେନି ନାରୀ। ଚିତେ ମଣି ସେ ମୋର ଶ୍ୱଶୁର ଦେଲା ଉପହାର। ତକ୍ରାଜିତର ପୁତ୍ର ନାହିଁ ଦୁହିତା ସତ୍ୟଭାମା ହୋଇ। ମରଣେ ପ୍ରେତ କ୍ରିୟା ସାରି ଦୁର୍ଗମେ କଷଣୁ ଧରି। ତାହାର ପୁତ୍ରୀ ମଣି ନେବ ଏମନ୍ତେ ଶାସ୍ତ୍ରର ଟିଭାବ। ତକ୍ରାଜିତର ତପ ଫଳେ ରବି ତାହାକୁ ମଣି ଦେଲେ। ଫଳ ଲୋକେ ତାହା ଧରି ଆନକେ ପାରିବ ଆବରି। କୃତି ପୁଣ୍ୟେ ତୁ ନିୟତ ଏ ମଣି ଧାରଣେ ସମର୍ଥ। ରାମ ମୋର ଜ୍ୟେଷ୍ଠ ଭାଇ ତାହାଙ୍କ ଚିତ୍ତ ସୁଧ ନାହିଁ। ବନ୍ଧୁ ବାନ୍ଧବ ଯେତେ ମୋର ଚିତେ ସଂଶୟ ତାହାଙ୍କର। ସଭା ମଧ୍ୟେ ମଣି ତୁଇ ଦେଖାଅ ମୋର ଭାବ ବହି। ଏହାଙ୍କ ଦେହୁ ଜୀବ ଭ୍ରାନ୍ତି ଏଣେ ମୋର ମନ ଶାନ୍ତି। ମଣି କାଶୀପୁରେ ନେଇ ଅନେକ ଯଜ୍ଞ କଲୁ ତୁଇ। ସୁବର୍ଣ୍ଣ ଯଜ୍ଞ ବେଦୀ ତୋର ଦେଖନ୍ତି ଦେବାସୁର ନର। ମତେ ଶୁଣି କୃଷ୍ଣବାଣୀ ଅକ୍ରୂର ଘେନି ରତ୍ନମଣି। ବସ୍ତ୍ରେ ଲୁଚାଇ ଥିଲା ବକ୍ଷେ ସଭାରେ ଦେଲା ତା ପ୍ରତ୍ୟକ୍ଷେ। ସୂର୍ଯ୍ୟକିରଣ ପ୍ରାୟ ଦେଖି ଭୟେ ବୁଝିଲେ ବେନି ଆଖି। ମନ୍ତମଣି ଦେଖାଇଲେ ଆତ୍ମାର ବାଧା ଦୂର କଲେ। ଗୋବିନ୍ଦ করে ଦେଲେ ମଣି ଅକ୍ରୂର ମୁଖ ଚାହିଁ ବଣି। ପୁଣ୍ୟକର୍ମା ସାଧୁ ଜନ ଏ ମଣି ଧାରଣେ ଭାଜନ। ମଣି ଥାଉ ତୋର ତହିଁ ହେମନ୍ତ କହି ଭାବ ଗ୍ରାହୀ। ନିଜ ଭୁବନେ ବିଜେ করে ଲୋକପବାଦ ଦୂର କଲେ। ଏବେ ଶୁଣ ନରନାଥ ତୁ ଭାଗ୍ୟ ସାଧୁ ପୁଣ୍ୟବନ୍ତ। ମଣିହରଣ ସାଧୁ ବାଣୀ କର୍ଣ୍ଣେ ଶୁଣନ୍ତି ଯେତେ ପ୍ରାଣୀ। ଦୁରିତ ଦୁଃଖ ଅପବାଦ ଏ ଆଦି ଯେତେ ମନ ଖେଦ। ଦୁଷ୍ଟ ସ୍ୱପନ ଗ୍ରହ ପତି ଶ୍ରବଣେ ପଠନେ ନାଶନ୍ତି। ସର୍ବମଙ୍ଗଳ ଭାଗବତ କହିଲା ବିପ୍ର ଜଗନ୍ନାଥ। ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାମି ସହିତାଂ ବୟାସିକ୍ୟାଂ ଦଶମ ସ୍କନ୍ଧେ ଶ୍ୟମନ୍ତଙ୍କ ମଣି ହରଣେ ତତ ଧନୁବୋଧ ନାମ 61তম অধ্যায়। बोल आनंदे कवार हरि हरि बोल।